ନମସ୍କାର, ଜୟ ଜଗନ୍ନାଥ। ଯଦି ପଖାଳ ସାଙ୍ଗକୁ ଏମିତି ସୁଆଦିଆ ଶାଗର ଗୋଟେ ରେସିପି ହେଇଯିବ ନା, ପଖାଳ ଖାଇବାରେ ମଜା ଆସିଯିବ। ତ ଆଜି ବନେଇବା କଳମ୍ବ ଶାଗ ଆଉ କଖାରୁ ଶାଗର ଚୁନା ପକା ଶାଗ ବନେଇବା। ଆପଣମାନଙ୍କୁ ସ୍ୱାଗତ କରୁଛି ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ତ ମୁଁ ଏଠି ନେଇଛି କଖାରୁ ଶାଗ, ଅଧିକା ନେଇଛି। ଆଉ ଯେଉଁଟା ସେଠି କଖାରୁ ଶାଗକୁ ଦେଖିବେ ଆପଣ, ଛୋଟ ଛୋଟ ଯେଉଁ ଡଙ୍କ ଥିବ, ସେଇ ମୋଟା ପତ୍ର ନ ନେଇକି କଅଁଳିଆ ପତ୍ର ନେବେ। ଆଉ ଏଠି ନେଇଛି ଅଳ୍ପ ମଦରଙ୍ଗା ଶାଗ, ଯେଉଁଟାକି କଷି ଶାଗ ହିଁ ନେଇଛି। ତ ଏଇ ରେସିପିଟାକୁ ଟିକେ କଷି କଷି ଶାଗ କଲେ ବହୁତ ହି ବଢ଼ିଆ ଲାଗିବ। ତ ଶାଗକୁ ରଖିବା ସାଇଡ଼୍ରେ। ଶାଗରେ ଯେଉଁ ପରିବା ଆପଣ ପକାଇବେ, ଆପଣଙ୍କ ପସନ୍ଦ ହିସାବରେ ପକାଇବେ। ତ ମୁଁ ଏଠି ନେଇଛି କଖାରୁ ଖଣ୍ଡେ, ଆଉ ଗୋଟେ ବାଇଗଣକୁ ଛୋଟ ଛୋଟ କରିକି ପକାଇଛି, ଆଉ ଗୋଟେ ଛୋଟ ଆଳୁକୁ ବି ଛୋଟ ଛୋଟ କାଟିକି, କଞ୍ଚା ଲଙ୍କା ଆଉ ଟମାଟୋ। ଦେଖିପାରୁଥିବେ, ଏଠି ଶାଗ ଆଉ ମଦରଙ୍ଗା ଶାଗକୁ ବେଶୀ ଛୋଟ କାଟିନି, ଟିକେ ଅଳ୍ପ ବଡ଼ ବଡ଼ ସାଇଜ୍ କରିକି ଏଠି କାଟିଛି। ତ ଆପଣ କଷି ଶାଗ ନେଲେ ରେସିପିଟା ବହୁତ ହି ବଢ଼ିଆ ଲାଗିବ। ତ ମୁଁ ଏଠି ଗୋଟେ ଗିନା ପାଣିକି ବଏଲ୍ ମାନେ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ତ ଏଠି ପାଣି ଫୁଟିଗଲା ପରେ ଆମେ ଯେଉଁ ପରିବା ରଖିଥିଲେ, ସବୁକୁ ଏଠି ପକାଇ ନେବା। ତ ଶାଗରେ ଯଦି ଆପଣ ଚାହିଁବେ, ଆଳୁଟା ଟିକେ ସ୍କିପ୍ କରିପାରିବେ। 2ଟା କଞ୍ଚା ଲଙ୍କାକୁ ଏମିତି ଭାଙ୍ଗିକି ପକେଇଛି। ତ ମୁଁ ଯେହେତୁ ଅଳ୍ପ ଛୋଟ ଆଳୁଟେ ପକେଇଛି, ଭଲ ଲାଗିବ ଶାଗରେ। ଯଦି ଆପଣ ଆଳୁ ଖାଉନାହାନ୍ତି, ଆଳୁକୁ ସ୍କିପ୍ କରିପାରିବେ। ତ ଏଠି 2 ମିନିଟ୍ ପାଇଁ କଭର୍ କରିନେଇଥିଲି। ଯଦି ପାଣି ଆପଣ ବଏଲ୍ ନ କରିକି ବାଇଗଣ ପକେଇଦେବେ, ବାଇଗଣଟା କଇଁଥିଣିଆ ହେଇଯିବ। ଯେତେବେଳେ 2 ମିନିଟ୍ ପରେ ଆମେ ଯେଉଁ ଶାଗ କାଟିକି ରଖିଥିଲେ, ଏଠି ପକେଇ ନେବା। ତ ଚାହିଁଲେ ଆପଣ ଏଠି ବିଭିନ୍ନ ପ୍ରକାର ଶାଗ ବି ଏଠି ଆଡ଼୍ କରିପାରିବେ, ଯେମିତି ସଜନା ଶାଗ, ଯେମିତି ଆପଣଙ୍କର ଯେଉଁ ଯେକୌଣସି ଆପଣଙ୍କର ଯେଉଁ ଶାଗ ମିଳୁଛି, କୋଶଳା ଶାଗ, ଆଉ ଆପଣଙ୍କୁ ଯେଉଁ ଯେଉଁ ଶାଗ, ଯେମିତି କାନିସିରି, ଏମିତି ଯେଉଁ ଶାଗ ମିଳୁଛି, ସବୁ ଶାଗ ପକେଇକି କଲେ ବଢ଼ିଆ ଲାଗିବ। ତ ଶାଗକୁ ଆମେ ସିଝିବାକୁ ଛାଡ଼ିଦେବା 3ରୁ 4 ମିନିଟ୍। ତ ଏଠି ନେଇଛି ଗୋଟେ ଚାମଚ ଅରୁଆ ଚାଉଳ। ତ ଏଠି ବଡ଼ ଚାମଚରେ ଗୋଟେ ଚାମଚ ଦେଇଛି ବିରି। ତ ମୁଗ ଡାଲି ବି କେହି କେହି ଆଡ଼୍ କରନ୍ତି, କିନ୍ତୁ ଆପଣ ଚାଉଳ ଆଉ ବିରିରେ ହିଁ ପକାନ୍ତୁ ଗୁଣ୍ଡ ଚୁନା ପକା ଶାଗ, ବହୁତ ହି ବଢ଼ିଆ ଲାଗିବ। ତ ବେଶୀ ଚାଉଳ ଆଡ଼୍ କରିବେନି। ତ 1 ମିନିଟ୍ରୁ 2 ମିନିଟ୍ ପୁରା ଲୋ ଫ୍ଲେମ୍ରେ ଚାଉଳକୁ ଭାଜି ନେବା, ଯେମିତି ତାର କଲର୍ କଡ଼ା ହେବନି। ତ ଏଠି ଭାଜି ହେଇଗଲାଣି, ଆକୁ ଥଣ୍ଡା କରିକି ଆମେ ଗ୍ରାଇଣ୍ଡ କରିନେବା। ତ ଦେଖିପାରୁଥିବେ, ପୁରା ଫାଇନ୍ ପାଉଡ଼ର ହେଇଯାଇଛି। ତ ଆମେ ଆମ ଗୁଣ୍ଡକୁ ରଖିବା ସାଇଡ଼୍ରେ। ଆମେ ଚାଲନ୍ତୁ ଶାଗ ଆଡ଼େ ଯିବା। ତ ଶାଗ ଦେଖିପାରୁଥିବେ, ମୁଁ ଏଠି କଭର୍ କରିନେଇଥିଲି। ତ ଶାଗ ଆଉ ପରିବାକୁ ଭଲସେ ମିକ୍ସ କରିନେବା। ତ ଆଜି ଏଥିରେ ଟିକେ ଯଦି ଆପଣ ଭେରାଇଟି ଶାଗ ପକାଇବେ, ତ ବହୁତ ହି ଆହୁରି ବଢ଼ିଆ ଲାଗିବ। ତ ମୁଁ ଏଠି କେବଳ ମଦରଙ୍ଗା ଶାଗ ଆଉ ବେଶୀ କଖାରୁ ଶାଗକୁ ନେଇକି ଏଠି ବନେଇଛି। ତ ଆଜିର ରେସିପି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗୁଛି, ତ ଭିଡ଼ିଓ ଗୋଟେ ଲାଇକ୍ କରିନେବେ। ତ ଆପଣଙ୍କ ଗୋଟେ ଲାଇକ୍ ଭଲ ଭଲ ଭିଡ଼ିଓ ବନାଇବା ପାଇଁ ଆମକୁ ପ୍ରେରଣା ଦେବେ। ତ ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଭଲସେ ସିଝି ନଥିଲା, ତ ମୁଁ ଆଉ ଏଠି 2 ମିନିଟ୍ ଏଠି କଭର୍ କରିନେଇଥିଲି। ତ ଦେଖିପାରୁଥିବେ, ଶାଗ ପରିବା ଭଲସେ ମିଶି ଯାଇଛି। ତ ଯେଉଁ ଆମେ ଗୁଣ୍ଡ କରିକି ରଖିଥିଲେ ବିରି ଆଉ ଚାଉଳକୁ ଏଠି ପକାଇ ନେବା। ତ ନିଶ୍ଚିନ୍ତ ରେସିପିଟା ଥରେ ବନାନ୍ତୁ। ତ ବହୁତ ହି ଟେଷ୍ଟି ବନୁଛି। ତ ଭିଡ଼ିଓଟା ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଆଉ ଭିଡ଼ିଓଟା ଏମିତି ବନାନ୍ତୁ, ତ ଆପଣଙ୍କ ରେସିପି ବହୁତ ହି ବଢ଼ିଆ ଲାଗିବ। ତ ଏଠି ଆମେ ଯେଉଁ ଗୁଣ୍ଡ କରିଥିଲେ ପକାଇଲା ପରେ ଭଲସେ ଗୋଳେଇ ନେବା, ନହେଲେ ଟିକେ ଭିଣ୍ଡା ହେଇଯିବ। ତ ଚାଉଳ ଗୁଣ୍ଡ ପକାଇଲା ପରେ ଆଉ 1 ମିନିଟ୍ ଭଲସେ ବସେଇ ନେବା, ଯେମିତି ଶାଗ ସହିତ ଚାଉଳଟା ଆଉ ବିରିଟା ଭଲସେ ଫୁଲିଯିବ। ତ ଏଠି ଗ୍ୟାସ୍ର ଏଇଠି ବନ୍ଦ କରିନେଲି। ତ ଏଠି ଛୁଙ୍କ ପାଇଁ ମୁଁ ନେଇଛି ସୋରିଷ ତେଲ। ତ ଏଇଟା ଟିକେ ହେଙ୍ଗୁଟା ଟିକେ ଗୋଟା ହେଇଯାଇଛି, ତ ମୁଁ ଏଠି ଅଳ୍ପ ହେଙ୍ଗୁ ନେଇଛି। ତ ଆପଣ ଚାହିଁଲେ ରିଫାଇନ୍ ତେଲରେ ବି ବଘାରି ପାରିବେ। ତ ଶାଗର ହେଉଛି ଛୁଙ୍କଟା ହିଁ ମେନ୍। ଛୁଙ୍କ ଆପଣ ଯେତେ ଭଲସେ କରିବେ, ଆପଣ ଶାଗ ସେତେ ଟେଷ୍ଟ ହେବ। 3ଟା ଶୁଖିଲା ଲଙ୍କା ଆଉ ଗୋଟେ ଚାମଚ ଦେଇଛି ପଞ୍ଚୁ ଫୁଟଣ। ଯଦି ପଞ୍ଚୁ ଫୁଟଣ ସ୍ମେଲ୍ ଭଲ ଲାଗୁନି, ତ ଆପଣ ସୋରିଷ ଆଉ ଜିରାକୁ ମିକ୍ସ କରିକି ନେଇପାରିବେ। ତ ଏଠି ଦେଇଛି ମୁଁ ଫାଳେ ପିଆଜ। ତ ରସୁଣରେ ଦେଖିପାରୁଥିବେ, ମୁଁ ବହୁତ ସାରା ନେଇଛି। ଆଉ ଆପଣ ଯେତେବେଳେ ବି ଶାଗ ବନେଇବେ, ରସୁଣର ଚୋପା ଥାଇକି ଛେଚିକି ପକାଇବେ, ତ ବହୁତ ହି ବଢ଼ିଆ ବାସ୍ନା ଭଲ ଦେବ। ତ ବେଶୀ କଡ଼ା ଭାଜିବାନି, ଟିକେ କଲର୍ ଚେଞ୍ଜ ହେଲା ଯାଏଁ ଭାଜିବା। ତ ଆମର ଏଠି ଛୁଙ୍କ ରେଡ଼ି ହେଇଗଲା। ଯେଉଁ ଆମେ ଶାଗ ସିଝେଇକି ରଖିଥିଲେ, ଏଠି ପକାଇ ନେବା। ତ ବହୁତ ହି ଟେଷ୍ଟି ବନେଇଥିଲା ଶାଗ। ତ ବନାନ୍ତୁ, ଆଉ ଆପଣଙ୍କର ମତାମତ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ତ ଏଠି ଶାଗ ପକାଇଲା ପରେ ସବୁ ଭଲସେ ମିଶାଇ ନେବା। ତ ଟିକେ ବହଳିଆ ଅଛି, ଛୁଙ୍କ ସହିତ ଭଲସେ ଫୁଟିଲେ ଶାଗର ଟେଷ୍ଟ ଭଲସେ ବାହାରିବ। ତ ମୁଁ ଏଠି କରେଇ ଧୋଇକି ଅଳ୍ପ ପାଣି ଦେଇଦେଇଛି। ଶାଗକୁ ଆଉ 1 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ତ ପଖାଳ ସହିତ ବହୁତ ହି ବଢ଼ିଆ ଲାଗିବ। ତ ଆପଣ ବନାନ୍ତୁ ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।